ଖୁବ୍ ଶୀଘ୍ର ସୁଧୁରିବ ଶ୍ରୀଲଙ୍କାର ପରିସ୍ଥିତି। ଜରୁରୀକାଳୀନ ସହାୟତା ପାଇଁ ରାଜି ହେଲା ବିଶ୍ୱବ୍ୟାଙ୍କ। ଆମେରିକାରେ ଶ୍ରୀଲଙ୍କା ଅର୍ଥମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଲେ ବିଶ୍ୱବ୍ୟାଙ୍କ ଉପାଧ୍ୟକ୍ଷ। ସ୍ୱାସ୍ଥ୍ୟ, ଶିକ୍ଷା, ପୋଷଣ ସହ ଦୁର୍ବଳ ବର୍ଗଙ୍କ ସୁରକ୍ଷାକୁ ମିଳିବ ଅଗ୍ରାଧିକାର। ଦୀର୍ଘ ଦିନ ଧରି ଶ୍ରୀଲଙ୍କାରେ ଲାଗି ରହିଥିବା ଉତ୍କଟ ଆର୍ଥିକ ସଙ୍କଟର ସମାଧାନ ପାଇଁ ଏବେ ସୃଷ୍ଟି ହୋଇଛି ନୂଆ ଆଶା ଆଉ ସମ୍ଭାବନା। ଦେଶର ଅବସ୍ଥା ଦେଖି ଆଗେ ଆସିଛି ବିଶ୍ୱବ୍ୟାଙ୍କ। ରାଜି ହୋଇଛି ଯୋଗାଇବାକୁ ଜରୁରୀକାଳୀନ ଆର୍ଥିକ ସହାୟତା। ଏ ବାବଦରେ ୱାଶିଂଟନରେ ଶ୍ରୀଲଙ୍କା ଅର୍ଥମନ୍ତ୍ରୀ ଅଲି ସାବ୍ରିଙ୍କ ସହିତ ବିଶ୍ୱବ୍ୟାଙ୍କ ଉପାଧ୍ୟକ୍ଷ ହାର୍ଟୱିକ୍ ସେଫର୍ ଆଲୋଚନା କରିଛନ୍ତି। ଗତ ମଙ୍ଗଳବାର ଦିନ ହୋଇଥିବା ଏହି ସାକ୍ଷାତ ଆଲୋଚନା ସମ୍ପର୍କରେ କଲମ୍ବୋ ତରଫରୁ ସୂଚନା ପ୍ରଦାନ କରାଯାଇଛି। ସାବ୍ରି ଏବେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା IMF ଓ ବିଶ୍ୱବ୍ୟାଙ୍କର ଆନୁଆଲ୍ ସ୍କ୍ରିନିଂ ମିଟିଂ ଲାଗି ୱାଶିଂଟନରେ ଥିବାବେଳେ ଏହି ସାକ୍ଷାତ ଆଲୋଚନା ହୋଇଥିବାର ଜଣାପଡ଼ିଛି। ଏଥିରେ ସାବ୍ରି ଓ ସେଫର୍ ଆର୍ଥିକ ସଙ୍କଟ ଦୂର କରିବା ଲାଗି ବିଭିନ୍ନ ଉପାୟ ସ୍ଥିରତା ଓ ସ୍ଥିତିରୁ ବର୍ତ୍ତିବା ପାଇଁ ସହାୟତା ଓ ଆର୍ଥିକ ଦୁର୍ବଳ ବର୍ଗଙ୍କ ସୁରକ୍ଷା ଲାଗି ଆଲୋଚନା କରିଛନ୍ତି। ଏଥିରେ ବିଶ୍ୱବ୍ୟାଙ୍କ ଆର୍ଥିକ ଦୁର୍ବଳ ଓ ଗରିବ ଲୋକଙ୍କ ଉପରେ ସଙ୍କଟର ପ୍ରଭାବକୁ ନେଇ ବିଶେଷ ଚିନ୍ତିତ ଥିବା ସେଫର୍ କହିଛନ୍ତି। ଏଣୁ ଔଷଧ, ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଗାଣ, ପୋଷଣ ତଥା ଶିକ୍ଷା ଲାଗି ଜରୁରୀ ସହାୟତା ନିମନ୍ତେ ବିଶ୍ୱବ୍ୟାଙ୍କ ପ୍ରସ୍ତୁତ ବୋଲି ସେଫର୍ କହିଥିବା କଲମ୍ବୋ ଗେଜେଟ୍ର ସୂଚନାରୁ ଜଣାପଡ଼ିଛି। ତେବେ ବଡ଼ କଥା ହେଲା, ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ତାଙ୍କ ଭୁଲ ସ୍ୱୀକାର କରିଛନ୍ତି। ତାଙ୍କ ପାଇଁ ଦେଶ ଗତ ଦଶକର ସବୁଠୁ ଆର୍ଥିକ ଦୁଃସ୍ଥିତିରେ ପଡ଼ିଛି। ନିଜର ଭୁଲଗୁଡ଼ିକୁ ସୁଧାରିବା ପାଇଁ ରାଷ୍ଟ୍ରପତି ସଂକଳ୍ପ ମଧ୍ୟ ନେଇଛନ୍ତି। ରାଜପକ୍ଷେ ସୋମବାର 17 ମନ୍ତ୍ରୀଙ୍କ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି। ଏହି ନୂଆ କ୍ୟାବିନେଟ୍ରେ ତାଙ୍କ ପରିବାରର କେବଳ ଜଣେ ସଦସ୍ୟ ତଥା ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେଙ୍କୁ ସାମିଲ କରାଯାଇଛି। ଏହି ନୂଆ କ୍ୟାବିନେଟ୍ ଆଗରେ ରାଷ୍ଟ୍ରପତି ତାଙ୍କ ଭୁଲ ସ୍ୱୀକାର କରିବା ସହ ଏଗୁଡ଼ିକର ସୁଧାର ପାଇଁ ସଂକଳ୍ପ କରିଛନ୍ତି। ପଡ଼ୋଶୀ ଦେଶ ଭାବରେ ସଙ୍କଟରୁ ତୁରନ୍ତ ମୁକୁଳିବା ପାଇଁ ଭାରତ ଖାଦ୍ୟ, ଔଷଧ ଏବଂ ଇନ୍ଧନ ଇତ୍ୟାଦି ଯୋଗାଇ ସାରିଛି ଏବଂ ଅନ୍ୟ ଜରୁରୀକାଳୀନ ସହାୟତା ପାଇଁ ପ୍ରସ୍ତୁତ ରହିଛି। ଦୀର୍ଘ ଦିନ ଧରି ଶ୍ରୀଲଙ୍କାର ସାଧାରଣ ନାଗରିକ ସରକାର ବିରୋଧୀ ଆନ୍ଦୋଳନ ଚଳାଇ ଆସିଥିବା ବେଳେ ଇତିମଧ୍ୟରେ ସୁରକ୍ଷା କର୍ମୀଙ୍କ ଗୁଳିରେ ଜଣେ ନାଗରିକଙ୍କ ମୃତ୍ୟୁ ଘଟିଛି ଏବଂ ଅତି କମ୍ରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀଲଙ୍କା ସରକାର। ତେବେ ନିଜକୁ ଦେବାଳିଆ ଘୋଷଣା କରି ସବୁଆଡ଼ୁ ସାହାଯ୍ୟ ସହଯୋଗର ରାସ୍ତା ବନ୍ଦ କରି ଦେଇଥିବା ଶ୍ରୀଲଙ୍କାକୁ ୱାର୍ଲ୍ଡ ବ୍ୟାଙ୍କର ସହଯୋଗ ଏକ ବଡ଼ ସଙ୍କଟରୁ ରକ୍ଷା କରିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।